ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଏଠି କିଛି ରସୁଣ, କଞ୍ଚା ଲଙ୍କା, ଫୁଲକୋବି ଆଉ ପିଆଜ, ଗାଜର, ଟମାଟୋ ସବୁ କାଟି ନେଇଛି। କ'ଣ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ଟେଷ୍ଟି ଟେଷ୍ଟି ବାଲା ଇପି ଗୋଟେ ବନେଇବା। ଯେହେତୁ ପୁରୁଣା ବର୍ଷ ଆଉ 2 ଦିନ ରହିଲା, ଆଜି ଇଏ ବ୍ଲଗ୍ଟା ହେଲା ମଙ୍ଗଳବାରର। ତ ଆଜି ଯେହେତୁ ମୁଁ ସକାଳେ କିଛି ଖାଇନଥିଲି, ମୁଁ କହିଲି କି ଯାଉଛି ଫଟାଫଟ ଗୋଟେ ଟେଷ୍ଟି ଟେଷ୍ଟି ବାଲା ଇପି ବନେଇଦେବି, ଖାଇବି। ଆପଣମାନେ ପୁରୁଣା ବର୍ଷରେ କ'ଣ ଖାଇକି ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଠି ଟିକେ ତେଲ ନେଇଛି, ଜିରା ପକେଇଛି, ତା ଦେହରେ ରସୁଣ ଟିକେ ପକେଇଲି, ତାପରେ ପକେଇଲି ଫୁଲକୋବି ଆଉ ଆମର କଟା ହେଇଥିବା ତୁନ ତୁନ ଗାଜର। ତାକୁ ଭାଜି କାଢ଼ିଦେଇକି ପୁଣି ସେଇ କଡ଼େଇରେ, ସେମ୍ କଡ଼େଇରେ ଟିକେ ତେଲ ନେଲି, କଞ୍ଚା ଲଙ୍କା ପକେଇଲି। କଞ୍ଚା ଲଙ୍କାକୁ ଟିକେ ହାଲକା ଫ୍ରାଏ କରିବେ। ବେଶୀ ମାନେ ପୋଡ଼ି ଦେବେ ନା କି ବେଶୀ କଞ୍ଚାଳିଆ ବି ରଖିବେ ନା। ହାଲକା ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ସେଥିରେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ତାକୁ ପକେଇଲି। କାରଣ ମୁଁ ଆଗରୁ ପରିବାକୁ ଭାଜିକି କାଢ଼ି ଦେଇଥିଲି। ଏଥିରେ ଯେହେତୁ ପରିବା ପକେଇଦେଲେ ସେ ଅଧିକ ସିଝିଯିବ। ଅଳ୍ପ ହାଲକା ସିଝିବା ପାଇଁ ପରିବାକୁ ଭାଜି ଦେଇଥିଲି। ତାପରେ ଏଠି ମୁଁ କ'ଣ କଲି ନା ପିଆଜକୁ ଭାଜିଲି। ପିଆଜକୁ ମାନେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜିବେ, ମାନେ ସ୍ଲୋ ଆଞ୍ଚ ରଖିକି। ଭାଜିଲା ପରେ ସେଥିରେ ଟମାଟୋ, କଟା ହେଇଥିବା ଟମାଟୋକୁ ପକେଇଲି। ଟମାଟୋକୁ ଟିକେ ଭାଜିବା। ଟମାଟୋଟା ଯେମିତି ଭଲ ଭାବରେ ସିଝିଯିବ ଆମର, ପୁରା ଚୁନ ଚୁନ ହେଇଯିବ, ତାକୁ ଖରିକାରେ ଚୁନ ଚୁନ କରିଦେଇକି। ଦେଖିପାରୁଥିବେ, ମୋର କେତେ ସୁନ୍ଦର ଭାବରେ ସିଝି ଯାଇଛି ଟମାଟୋଟା। ସିଝିଗଲା ପରେ ସେଥିରେ ପାଣି ଦେଇଦେବା। ପାଣି ଦେଇଦେଇ ଇପି ପକେଇକି ସେଥିରେ ଇପି ମସଲା ପକେଇଦେବା। ତାପରେ ତ କିଛି ସମୟ ଫୁଟିଲା ପରେ ପୁରା ଟେଷ୍ଟି ଟେଷ୍ଟି ବାଲା ଇପି ଗୋଟେ ରେଡ଼ି ହେଇଯିବ। ତ ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ସର୍ଭ କରିକି ଯିଏ ପିଆଜ ଖାଆନ୍ତି ପିଆଜ ପକେଇବେ। ମୋତେ ତ ଯେହେତୁ ପିଆଜ ଖାଇବା ନଥିଲା, ଖାଲି ଟମାଟୋ ସସ୍ ପକେଇକି ତାକୁ ବହୁତ ଭଲ ଭାବରେ ଟିକେ ସଜେଇଦେଲି। ଧନିଆ ପତ୍ର ଯଦି ଥିବ ପକେଇ ପାରିବେ। ମୁଁ ଯେହେତୁ ଧନିଆ ପତ୍ର ଖାଇବିନି, ସେଥିପାଇଁ ପକେଇଲିନି। ରହିଲି, ବାଏ।